ଖୋର୍ଦ୍ଧା ଉପଖଣ୍ଡରେ ଉପର ମୁହା କରୋନା ଗ୍ରାଫ ସବୁଠି କୋଭିଡ ନିୟମ ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଏବଂ ଜଟଣୀ ସହରରେ ଥିବା ବିଭିନ୍ନ କ୍ଲିନିକ, ନର୍ସିଂ ହୋମ, ମେଡିସିନ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଯାଞ୍ଚ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ। ଯେଉଁମାନେ କୋଭିଡ ନିୟମ ପାଳନ କରୁନାହାନ୍ତି ସେମାନଙ୍କୁ ନିୟମ ପାଳନ କରିବାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ଡିଜିଟାଲ ମାଧ୍ୟମରେ କାରବାର କରିବା ନେଇ ବ୍ୟବସାୟୀଙ୍କୁ ପରାମର୍ଶ ଦେବା ସହିତ ଖୋର୍ଦ୍ଧା ଏବଂ ଜଟଣୀ ସହରର ପରିମଳ ବ୍ୟବସ୍ଥାକୁ ଜିଲ୍ଲାପାଳ ବୁଲି ଦେଖିଛନ୍ତି।